ଓହୋ ସାରେ ଗଛ ଅଗକୁ ଯାଇ ଚାଲିଲେ ଆଗ ସିନା କି ମୂଳରୁ ପଚାରନ୍ତି ପଲ୍ୟୁସନ ଡ୍ରାଇଭିଂ ଲାଇସେନ୍ସ ତାହା କାଗଜପତ୍ର ଅଛି କି ନାହିଁ କିଛି ନାହିଁ ସିଧା ପଇସା। ନା ନା ମୁଁ ଆଙ୍କ ମୋର ଠିକ ଜାଣିପାରୁଛି ଆଙ୍କ ପାଖରେ କିଛି ନାହିଁ 2000 ଟଙ୍କା କାଟ। ସାର୍ ମୁଁ ତ କଲେଜ ପିଲା ମୋ ପାଖରେ ପଇସା କାହିଁ? ଯଦି ପାଖରେ ପଇସା ନାହିଁ ତାହେଲେ ତମ ସ୍କୁଟି ପଛରେ ବସେଇ ମତେ 100ଟା ହମ୍ସ ଗଣି ଗଣିକି ଦିଅ ତୋର ସବୁ ଫାଇନ୍ ମାଫ ହେଇଯିବ।